ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ଜନିତ ସମସ୍ୟାକୁ ନେଇ ଆଜି ସାରା ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ଏସ୍ପି ଅଫିସ୍ ଘେରାଉ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ମଧ୍ୟ ଏସ୍ପି ଅଫିସ୍ ଆଗରେ ଧାରଣା ଦେଇଥିଲା। ଜିଲ୍ଲା ସଭାପତି ଗୋରିଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଏହି ଧାରଣାରେ ବହୁ ଦଳୀୟ ନେତା ଓ କର୍ମୀ ସାମିଲ ରହିଥିଲେ। ବହୁ ଚର୍ଚ୍ଚିତ ପରିହତ୍ୟାକାଣ୍ଡ ସହିତ ରାଜ୍ୟରେ ଅନେକ ଜିଲ୍ଲାମାନଙ୍କରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ଅପହରଣ, ଦୁଷ୍କର୍ମ, ନିର୍ଯାତନା ଆଦି ହେଉଥିବା ବେଳେ ତାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଥିବା ଦଳ ଅଭିଯୋଗ କରିଛି। ଧାରଣାକାରୀମାନେ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତିଙ୍କ ସମେତ ପୂର୍ବତନ ବିଧାୟକ ପ୍ରାର୍ଥୀ ଜିତେନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ସୁଧୀର କୁମାର ପଣ୍ଡା, ପ୍ରଭୁଦତ୍ତ ବସ୍ତିଆ, ସୁରେନ୍ଦ୍ର ମହାକୁର, ନବକିଶୋର ସାହୁ, ରାଜଗୋପାଳ ପାଣିଗ୍ରାହୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଏସ୍ପି ଅଫିସଙ୍କ ସାମ୍ନାରେ ଆଜି କଂଗ୍ରେସ ଦଳ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଏହାର ମୁଖ୍ୟ କାରଣ ହେଲା ଯେ ରାଜ୍ୟରେ ପ୍ରାୟ ଗଲା 10 ବର୍ଷ ଭିତରେ 5000 ଶିଶୁ ହଜିଯାଇଛନ୍ତି, ଯାହା ଏପର୍ଯ୍ୟନ୍ତ ସରକାର ଠାବ କରିପାରୁନାହାନ୍ତି ଏବଂ ଦିନକୁ ଦିନ ନାରୀ ହିଂସା, ଅତ୍ୟାଚାର, ରେପ୍ ସବୁ ବଢ଼ିବାକୁ ଲାଗୁଛି ଏବଂ ଏହାଦ୍ୱାରା ଜଣାପଡ଼ୁଛି ଯେ ସରକାର ତାଙ୍କ ଅପାରଗତା ଏବଂ ସରକାରୀ କଳର ନିଷ୍କ୍ରିୟତା। ତ ଏହାକୁ ବିରୋଧ କରି କଂଗ୍ରେସ ଦଳ ଆଜି ଧାରଣା ଏବଂ ବିକ୍ଷୋଭ ସଭାରେ ବସିଛି।